ନଭେମ୍ବର 3 ତାରିଖରେ ହେବା ନିର୍ବାଚନ ପାଇଁ ଆଜି ମତଦାନ କେନ୍ଦ୍ର କେନ୍ଦ୍ର ରହିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଚିତ୍ତୋଡ଼, ରଘୁନାଥପୁର, ବିଡ଼ି ବ୍ଲକ୍ର ତିନୋଟି 363 ମତଦାନ କେନ୍ଦ୍ରକୁ ଆଜି ପୋଲିଂ ପାର୍ଟି ସେଠି ପଠାଯାଉଛି। ପ୍ରଶାସନ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ଦେଉଛୁ ଯାହା ଆବଶ୍ୟକ ମତଦାନ ପାଇଁ ସେମାନଙ୍କୁ ଆଣିକି ନିଜ ଗନ୍ତବ୍ୟସ୍ତ ଯିବା ପାଇଁ ବସିଛନ୍ତି। ତାପରେ ଭିଭି ପାର୍ଟ ରହିଛି, ତା ସହିତ ରହିଛି ଲଣ୍ଠନ ରହିଛି। ବିଶେଷ କରି ଏଠି କୋଭିଡ଼ ସମୟରେ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ଅବସ୍ଥାରେ ଭୋଟ ଦେବେ ଏବଂ ତାର ଯେଉଁ ଆନୁଷଙ୍ଗିକ ଜିନିଷ ରହିଛି ଏବଂ ପ୍ରଶାସନ ପାଖରୁ ଡାକ୍ତର ରୂପେ ଆମେ ସେଥିରେ ଗ୍ରହଣ କରି ପହଞ୍ଚୁଛନ୍ତି। ଆମ ପାଖରେ ରହିଲେ କିଭଳି ଭାବରେ ସେ ମତଦାନ କେନ୍ଦ୍ରକୁ ଆଜି ଯିବେ ଏବଂ କିଭଳି ଭାବରେ ପ୍ରଶାସନକୁ ଆନୁଷ୍ଠାନ କରାଯାଇଛି। କିଛି ଅସୁବିଧା ନାହିଁ, ଏବର୍ଷକୁ ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏବର୍ଷ ଭଲ ହେଇଛି। କ'ଣ କହିବେ ଆପଣ ସମୟରେ କିଭଳି ଭାବରେ ଲୋକଙ୍କୁ ଭୋଟ ଦେବେ? ଆମେ ଆମର ନିୟମ ନୀତି ନିୟମ ହିସାବରେ ଯେଉଁ ଆମକୁ ଟ୍ରେନିଂ ଦିଆଯାଇଛି ଆମେ ସେଇ ହିସାବରେ ଆମେ ମତଦାନ ଗ୍ରହଣ କରୁ। ତେଣୁ ଆମେ ନିୟମ ବହିର୍ଭୂତ ହେବୁ। ଆଉ କୋଭିଡ଼ ସମୟରେ ଆମେ ମାସ୍କ ପିନ୍ଧିବୁ, ମାସ୍କ ଡିଷ୍ଟାନ୍ସ ରହିବୁ, ଏଇଭଳି ନୀତିରେ ଆମେ ଭୋଟର ଯୋଗାଇ କରିବୁ। ଆମ କର୍ତ୍ତବ୍ୟ ଆମେ ପାଳନ କରୁ ଏଭଳି ଭାବରେ ସୁଚାରୁରୂପେ କର୍ତ୍ତବ୍ୟ ପାଳନ କରାଯିବ। ସେଥିପାଇଁ ଯାହା ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ପ୍ରଶାସନ ତରଫରୁ ଯେପରି ଭାବରେ ଜେନା ଆଉ ମନ ଏଭଳି ଭାବରେ ସେ ଲଗା ମନ ଲଗା ଠିକ ଠାକ ଅଛି। ଆଉ ଭିଭି ପାର୍ଟ ମଧ୍ୟ ଅଛି, ଯେମିତି ହେବା କଥା ହବ ଗୋଟିଏ ବଡ କଥା ହେଉଛି ଯଦି ଭୋଟ ଗ୍ରହଣର ଦିନ କିଛି ଘଣ୍ଟା ପୂର୍ବରୁ କେତେବେଳେ ଭୋଟ୍ରୁ ଘଣ୍ଟା ପୂର୍ବରୁ ଘଣ୍ଟା ଆସନ ସାତଟାରୁ କେତେ ଯାହା ଆମକୁ କହୁଥିଲେ ଯେ ରିଟାୟାରିଂ ଅଫିସର ହେଉଛି, ପୋଲିଂ ଅଫିସର ହେଉଛି, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଭୋଟ୍ ଗ୍ରହଣ କେନ୍ଦ୍ରକୁ ଯେତେବେଳେ ସାନିଟାଇଜ୍ କରାଯିବ, ଯେତେବେଳେ ଲୋକ ଆସିବେ ସାନିଟାଇଜ୍ କରାଯିବ ଏବଂ ତାପରେ ସେମାନେ ଭୋଟ୍ ଦେବେ। ଆମ ପାଖରେ ଆଉ ଜଣେ ଟିକେ ଆସି ପହଞ୍ଚିବେ ଲୋକ ନିର୍ବାଚନରେ ଦାୟିତ୍ୱ ଦିଆଯାଇଛି। କଥା ହେଉଛି କ'ଣ ହେଉଛି କୋଭିଡ଼ ମ୍ୟାନେଜମେଣ୍ଟ ସମୟରେ କୋଭିଡ଼ ମହାମାରୀ ସମୟରେ ଏକ କାର୍ଯ୍ୟ କରାଯାଉଛି, ଏହାକୁ ନେଇକି ଲୋକମାନଙ୍କର ସଫଳ ରହି ଆପଣ ଭୋଟ୍ ଦେବା ପାଇଁ ବ୍ୟବସ୍ଥା କରିବ। ଆମର 102 ଟିକୁ ଇଲେକ୍ସନରେ ମୋର ଫାଷ୍ଟ ପୋଲିଂ ଅଫିସର କରୁଛି ଚାଷୀଖଣ୍ଡରେ। ବର୍ତ୍ତମାନ ଏଇ କୋଭିଡ଼-19କୁ ନେଇ ବହୁତ ଟ୍ରେନିଂ ଆମମାନଙ୍କୁ ଦିଆହେଇଛି। କୋଭିଡ଼-19ର ସବୁ କିଟ୍ ମଧ୍ୟ ଦିଆହେଇଛି। ଯେଉଁମାନେ କୋଭିଡ଼-19ରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ, ସେମାନେ କେମିତି ଭୋଟ୍ ଦେବେ ସେମାନଙ୍କ ପାଇଁ ସବୁ ସରଞ୍ଜାମ ଦିଆଯାଇଛି। ଆମେ ସବୁ କିଟ୍ ପିନ୍ଧିବୁ, କିଟ୍ ପିନ୍ଧିକି ପିନ୍ଧି ସାରିଲା ପରେ ସେମାନଙ୍କୁ ଭୋଟ୍ ପାଇଁ ଅନୁରୋଧ କରିବୁ।
ଆମର ତ ଛଅଟା ଯାକେ ଟାଇମ୍ ଅଛି, ଛଅଟା ଯାକେ ଟାଇମ୍ ଅଛି, ତା ଭିତରେ ଯଦି ଯେଉଁମାନେ ଆସିଥିବେ ତାହେଲେ ଆମେ ଗୋଟେ ନମ୍ବରିଂ କରିବୁ ସେମାନଙ୍କ ପାଇଁ, ସେଇ ନମ୍ବର ଅନୁସାରେ ଆମେ ଛଅଟା ଭିତରେ ରଖିବୁ। ହଁ, ସେମାନେ ଯେଉଁ ଆସିବେ ତାକୁ ଆମେ ଲାଷ୍ଟ ଘଣ୍ଟାଟେ ଟାଇମ୍ ଦେବୁ, ସେଇ ଘଣ୍ଟାଟେ ଭିତରେ ତାକୁ ଆମେ ଆମର କିଟ୍ ଫିଟ୍ ପିନ୍ଧିବୁ, କିଟ୍ ଫିଟ୍ ପିନ୍ଧିବା ପରେ ସେମାନଙ୍କୁ ସବୁ ନେଇକି ଆମେ ଭୋଟିଂଟା କରିବୁ। ନିଜେ ସାନିଟାଇଜ୍ ହେବା ସହିତ ଭୋଟ୍ ଗ୍ରହଣ କେନ୍ଦ୍ରରେ ସାନିଟାଇଜ୍ ରଖାଯିବ। ଯେଉଁମାନେ ଆସିବେ ମତ ଦେବା ପାଇଁ ମତଦାନ କେନ୍ଦ୍ର ପ୍ରଥମେ ସାନିଟାଇଜ୍ କରାଯିବ, ସେମାନଙ୍କୁ ଗ୍ଲୋଭ୍ସ ଦିଆଯିବ ଏବଂ ଦିଆଯିବା ପରେ ସେମାନେ ମତ ଦେବା, ତାପରେ ଯାହା ପ୍ରଶାସନ ତରଫରୁ ଯାହା ବିଧି ବ୍ୟବସ୍ଥା ରହିଛି ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଏବଂ ସେଥିପାଇଁ ଆଜି ପ୍ରଶାସନଗତ ବ୍ୟାପକ ବ୍ୟବସ୍ଥା କରାଯାଇ ଏସ୍ଡିଏମ୍ କଲେଜ୍ ପରିସରକୁ ସମସ୍ତ ପୋଲିଂ ଯେଉଁ ପାର୍ଟିଗୁଡ଼ିକ ଅଛି ଆଜି ନିଶ୍ଚିତ ଗଣତନ୍ତ୍ର କରିବା ପାଇଁ ବ୍ୟବସ୍ଥା କରାଯାଇଛି।